ଶବ ସତ୍କାର ପାଇଁ ପୋଲିସ ନେଲା 8,000 ଟଙ୍କା। ଏଇଭଳି ଏକ ଅମାନବୀୟ ଘଟଣା ଘଟିଛି ତାମିଲନାଡ଼ୁରେ। ସୁନ୍ଦରଗଡ଼ ସବଡେଗା ବ୍ଲକ ଫଗୁଆ ସଡ଼ାର ମନୋରଞ୍ଜନ ନାୟକ ଗତ 6 ତାରିଖରେ ନିଜ ସ୍ତ୍ରୀ ଓ ପୁଅ ସହ ଦାଦନ ଖଟିବା ପାଇଁ ତାମିଲନାଡ଼ୁ କୋଏମ୍ବାଟୁର ଯାଉଥିଲେ। ଝାରସୁଗୁଡ଼ାରୁ ଟ୍ରେନ୍ ଯୋଗେ ଯାଉଥିବା ବେଳେ ମନୋରଞ୍ଜନ ଟ୍ରେନ୍ରୁ ଖସି ପଡ଼ିଥିଲେ, ଫଳରେ ମନୋରଞ୍ଜନଙ୍କର ମୃତ୍ୟୁ ଘଟିଥିଲା। ସେଠାରୁ ଶବ ସୁନ୍ଦରଗଡ଼ ଆଣିବା ପାଇଁ ଶବଦାହକ ଗାଡ଼ିରେ 90,000, କାର୍ଗୋ ବିମାନରେ 1,20,000 ଆବଶ୍ୟକ ଥିବାବେଳେ ମାତ୍ର ମା ପୁଅଙ୍କ ପାଖରେ ଥିଲା 2,000 ଟଙ୍କା। ସେଠାକାର ରେଳବାଇ ପୋଲିସ ପାଖରେ ମା ପୁଅ ଅନେକ କାକୁତି ମିନତି ହୋଇଥିଲେ ଶବ ସୁନ୍ଦରଗଡ଼ ପଠାଇବାର ବ୍ୟବସ୍ଥା କରିବା ପାଇଁ, ମାତ୍ର ସେଠାକାର ରେଳବାଇ ପୋଲିସ ସିଧାସଳଖ ମନା କରିବା ସହ ଶବ ସତ୍କାର ପାଇଁ 12,000 ଟଙ୍କା ଦାବି କରିଥିଲେ। ପରେ ମୃତ ମନୋରଞ୍ଜନଙ୍କ ପୁଅ ସୁନ୍ଦରଗଡ଼ ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡାଙ୍କୁ ଏହିସବୁ ବିଷୟରେ ଜଣାଇବା ପରେ ସେଠାକାର ରେଳବାଇ ପୋଲିସରେ କାର୍ଯ୍ୟରତ ଇନ୍ସପେକ୍ଟର କେ ରବି କୁମାରଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ, ମାତ୍ର ଟଙ୍କା ନ ଦେଲେ କିଛି ହେବ ନାହିଁ ବୋଲି କହିଥିଲେ। ପରେ ସିଦ୍ଧାନ୍ତ ପଣ୍ଡା ପୋଲିସ ବାବୁଙ୍କୁ 8,000 ଟଙ୍କା ଫୋନ୍ ପେ ଜରିଆରେ ପଠାଇବା ପରେ ଗତକାଲି ଶବ ସତ୍କାର ହୋଇଛି। ଶବକୁ ଧରି ମା ଓ ପୁଅ 6 ଦିନ ଅଖିଆ ଅପିଆ ପଡ଼ିଥିଲେ ମଧ୍ୟ ସେଠାକାର ରେଳବାଇ ପୋଲିସ କିଭଳି ଭାବରେ ଏତେ ନିର୍ଦ୍ଦୟ ହେଲା ତାକୁ ନେଇ ଏବେ ଅନେକ ଚର୍ଚ୍ଚା। ଅନ୍ୟପଟେ ମା ପୁଅ ଫେରିବା ପାଇଁ ତାଙ୍କ ପାଖରେ ଆଉ ପଇସା ନଥିବାରୁ ଆଜି ପୁଣି କିଛି ଟଙ୍କା ତାଙ୍କ ପାଖକୁ ପଠାଯିବ ବୋଲି କହିଛନ୍ତି ଶ୍ମଶାନ ବନ୍ଧୁ ଟିମ୍ର ସଦସ୍ୟ। ଏହି ଘଟଣା ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବା ପରେ ସେ କହିଥିଲେ, ଖବର ପାଇବା ପରେ ଆମେ ମୃତକଙ୍କ ପୁଅ ସହ କଥାବାର୍ତ୍ତା ହୋଇଛୁ, ସେଠାକାର ପୋଲିସ ସହ କଥାବାର୍ତ୍ତା ହୋଇଛୁ, ବର୍ତ୍ତମାନ ତାଙ୍କ ପୁଅ ପାଖକୁ 5,000 ପଠାଇବାର ବ୍ୟବସ୍ଥା ହୋଇଛି। ସେଠାରୁ ସେମାନେ ଆସିବା ପରେ ଅନ୍ୟ କିଛି ଯୋଜନାରେ ମଧ୍ୟ ସହାୟତା ଦିଆଯିବ ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର ୟୁପିଭିସି ୱିଣ୍ଡୋଜ୍ ଆଣ୍ଡ ଡୋର୍ସ 5ଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ୍ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍, ଏ ଲିଡିଂ ୟୁପିଭିସି ଡୋର୍ସ ଆଣ୍ଡ ୱିଣ୍ଡୋଜ୍ କମ୍ପାନୀ ଅଫ୍ ଇଷ୍ଟର୍ନ ଇଣ୍ଡିଆ। ଫର୍ ବିଜନେସ୍ ଇନ୍କ୍ୱାରି କଣ୍ଟାକ୍ଟ 9583532222।